ମଶା ମାନଙ୍କର ରକ୍ତ ପିଇବାର ପଦ୍ଧତି କେତେ ଭୟାନକ ହୋଇଥାଏ। ଯଦି ଆପଣ ଭାବୁଛନ୍ତି କି ମଶାମାନେ କେବଳ ଗୋଟିଏ ଥର ହିଁ ପୋଡ଼ି ଆପଣଙ୍କ ରକ୍ତ ଶୋଷି ନିଅନ୍ତି, ତାହେଲେ ଆପଣ ଭୁଲ। ମଶା ପାଖରେ କେବଳ ଗୋଟିଏ ତୀକ୍ଷ୍ଣ ଛୁଞ୍ଚି ନଥାଏ, କିନ୍ତୁ ତା ପାଖରେ 6ଟି ଛୁଞ୍ଚି ଥାଏ, ଯାହାକି ଆପଣଙ୍କ ଶରୀରକୁ ପ୍ରବେଶ କରେ। ଏହି ପ୍ରକ୍ରିୟା ଜଟିଳତା କୌଣସି ମାଇକ୍ରୋ ସର୍ଜରୀରୁ କମ୍ ନୁହେଁ। ଜାଣି ରଖିବା କଥା ଯେ ଆମକୁ କୌଣସି ମଶାଟି କାମୁଡ଼େ ତାହେଲେ ଆମକୁ କଷ୍ଟ ହୁଏ ନା, କାରଣ ମଶାଟି ପ୍ରଥମେ ଶରୀରରେ ବସି ସାରିଲା ପରେ ସେ କିଛି ଲାଳ ଛାଡ଼େ, ଯାହାକି ଏକ ଆନେସ୍ଥେସିଆ ପରିକା କାମ କରେ, ଯାହାକି ଆମକୁ କଷ୍ଟ ଅନୁଭବ କରିବାକୁ ଦିଏ ନାହିଁ। ତାପରେ ଦୁଇ ଆରି ପରିକା ଛୁଞ୍ଚି ଶରୀରକୁ କାଟିଥାଏ, ଆଉ ଦୁଇଟା ଛୁଞ୍ଚି ଶରୀରକୁ ସପୋର୍ଟ ଦିଏ ଆଉ ଏକ୍ସପାଣ୍ଡ କରିବାରେ ସାହାଯ୍ୟ କରେ। ଆଉ ଲାଷ୍ଟ ଦୁଇ ଛୁଞ୍ଚି ମଧ୍ୟରୁ ଗୋଟିଏ ଛୁଞ୍ଚି ରକ୍ତନଳୀ ଖୋଜିଥାଏ, ଯେଉଁ ପ୍ରୋସେସ କମ୍ ସେ କମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ଚାଲିଥାଏ। ରକ୍ତନଳୀ ମିଳିବା ପରେ ବି ମଶା ସିଧା ରକ୍ତ ଶୋଷେ ନାହିଁ। ପ୍ରଥମେ ରକ୍ତନଳୀରେ ଆଉ ଟିକେ ଲାଳ ଛାଡ଼େ, କାହିଁକି ନା ରକ୍ତ ଜମାଟ ନ ବାନ୍ଧୁ। ଶେଷରେ ସବୁଠୁ ମୋଟା ଛୁଞ୍ଚି ଦ୍ୱାରା ରକ୍ତ ଶୋଷିବା ଆରମ୍ଭ କରିଦେଇଥାଏ। ଯଦି ଆପଣ ତାକୁ ନ ଗୋଡ଼ାନ୍ତି ତାହେଲେ ଏହି ପ୍ରକ୍ରିୟା କମ୍ ସେ କମ୍ 3 ମିନିଟ୍ ପର୍ଯ୍ୟନ୍ତ ଚାଲିଥାଏ। ମଶା ଗୋଟେ ଟାଇମରେ ନିଜ ଓଜନର 2ରୁ 3 ଗୁଣ ରକ୍ତ ଶୋଷି